ପଞ୍ଚଶସ୍ୟ କ'ଣ କୁହ? ମୁଗ ବିରି ମୁଗ ବିରି ସୋରିଷ ଆଚ୍ଛା ସୋରିଷ ଧାନ। ଆରେ ବାଃ, ଆଚ୍ଛା ସୋରିଷ ତ କହିଲ ଏଇ ଫୁଟଣ। ଆରେ क्या बात है, पूरा ଜାଣିଛ ତମେ, ଜାଣିଛ ବାଃ, ବର୍ଣ୍ଣମାଳାଟା ବାରି କରିଦେଲେ। ଆଚ୍ଛା ଚତୁର୍ବର୍ଣ୍ଣ ମତେ କହିଲ। ବ୍ରାହ୍ମଣ ବୈଶ୍ୟ କ୍ଷତ୍ରିୟ ଶୂଦ୍ର। କ୍ଷତ୍ରିୟ ଶୂଦ୍ର। ଠିକ୍ ଅଛି, ଓକେ ଡନ୍ ଠିକ୍ ଅଛି। ଆଚ୍ଛା ପଞ୍ଚ ପୂଜା ଉପଚାର କ'ଣ କହିଲ? ଫୁଲ ଧୂପ ଦୀପ ମାନେ ଫୁଲରେ ଧୂପ ଦୀପ ନୈବେଦ୍ୟ। ଧୂପ ଦୀପ ନୈବେଦ୍ୟ। ଫୁଲ ନୈବେଦ୍ୟ। ଆଉ ଗୋଟେ କ'ଣ? ଆଉ ଗୋଟେ ସିନ୍ଦୁର ନାଇଁ ଧୂପ କହିପାରୁନ ଚାରିଟା ଗଲା, ଆଉ ଗୋଟେ ରହିଗଲା, ଗୋଟେ ସୁଗନ୍ଧି ମାନେ ଯୋଉ ଅଗୁରୁ ଫଗୁରୁ